ତାପମାନଙ୍କ ସ୍ୱାଗତ ଝିଅମାନଙ୍କ ସହ ଝିଅମାନଙ୍କ ସହରେ ଆମେ ଏଇଟା ଆସିଛୁ। ଏଇଟା ଆଜି କିସିଙ୍ଗା ରାଜା ପ୍ରୋଗ୍ରାମ ଅଛି ଆଉ ଏଇଟା ଆମେ ଏଇଟା ଦେଖୁନ୍ ଖାଇ ଆସିଛୁ। ଏଇଟା ଆଇସ୍କ୍ରିମ୍ ଖାଇ ଆସିଥିଲୁ। ଏଇଟା ଆମର ଦୋସ୍ତ ମନ ଲହ ଏଇଟା ମେନ୍ ରୋଡ଼ରେ ଅଛୁ। ଏଇଟା ଆମେ କିସିଙ୍ଗାନେ ଏଇଟା ଆଇସ୍କ୍ରିମ୍ ଖାଇ ଆସିଥିଲୁ। ଆଉ ଦୀପକ ଦୋସ୍ତିଟା କାଣା କାଣା ବୋଲୁଛନ୍, କାଣା ପୁଚ ବାଦାମ ସେକ୍ କି କାଣା ବୋଲୁଛନ୍ ଯେ। ଆଉ ଏଇଟା ମୁଇଁ ଆସିଛୁ କହୁଛ, ତମେ ଦେଖୁଛ ଆମର ଗାଡ଼ି କେନ ଅଛେ ଯେ, ଆମର ଗାଡ଼ି କେନ ଅଛେ କେନ ଲୋକ ଆମର ପୁରା ମଜେ ଗଣେଶ କେନ ଲୋକ ଅଛେ ତମକୁ ଦେଖୁଛ। ତମେ କଣ୍ଟିନ୍ୟୁ ବ୍ଲକ୍ରେ ଥ, ଏଇଟା କେସିଙ୍ଗା ମେନ୍ ରୋଡ଼୍ରେ ଅଛୁ। ଏଇଟା ଆମେ ଦେଖ କେନ୍ତା କହୁଛନ୍ତି ବାବୁ ମାନେ, ଆମର ସବସ୍କ୍ରାଇବର ମାନେ ଏକା ଏଇଟା କେସିଙ୍ଗା ରୋଡ଼୍ରେ ତମକୁ ଦେଖୁଛ। ବୋଲେ ଆମେ ରୋଡ଼ ଆଠ ଭାଗି ଆସିଲୁ ନା ଯୁବକ ଦୋସ୍ତ ଆର ମୁଇଁ, ଖରାକ ବହୁତ ହେଉଛେ। ତମକୁ ଦେଖୁଛ ଆମର ଗାଡ଼ି କେନ୍ ଲୋକ ଅଛେ ଯେ ବାଜୁଛେ ରୋଡ଼େ। ଦୋସ୍ତ ଆର ମୁଇଁ ଗୁପଚୁପ ଟିକେ ଖାଇଲୁ ଆର ଏଇଟା ଆସୁ, ଦେଖୁଛେ ଆମର ଗାଡ଼ି ବାଜୁଛେ ବାଟ ଗାଡ଼ି ଲୋକ ଅଛେ। ଦେଖ ଆମର ବିରୋଧା ବି ଅଛନ୍, ଦେଖୁଛ ଦୀପକ ଲିଆ ଖାବାର ଥିଲା, ଆମେ ଲିଆ ଖାବାର ଥିଲା ଗାଡ଼ି ଲୋକ ଅଛନ୍। ଗାଡ଼ି ଲୋକ ଆଜି ମନ ମାମ ଖତରା ଦିଶନ୍ ଗେଟ୍ ଅପ୍ ନା ବା ପିନ୍ ପିନ୍ ମାରି ଦେଇଛନ୍ ଏମନ୍ ଦାଦା ଆସବ Thank you.
ايه العبور.